ପୂଜାରେ ଭିଜିବ ଓଡ଼ିଶା। ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ ଆସୁଛି। ପ୍ରବଣ ଋତୁ ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗା। କାଶଦଣ୍ଡିର ଖିଲି ଖିଲି ହସ ସହ ମାଆଙ୍କୁ ଆବାହନ କରିବ ଅଗଣିତ ଭକ୍ତ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ଚାଲିଛି ସାଜସଜା, ଦେବୀଙ୍କ ଦର୍ଶନ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ସବୁଠି ସାଜସଜା ସହ ଭଳିକି ଭଳି ତୋରଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ପୂଜା ପାଇଁ ସଜେଇ ହେଉଛି ଗାଁଠୁ ସହର। ଏହାରି ମଧ୍ୟରେ ବଡ଼ ଖବର ଆସୁଛି, ପୂଜାରେ ବର୍ଷା ସାଜିପାରେ ବାଧକ, ବର୍ଷାରେ ଭିଜିପାରେ ପର୍ବଣର ଉତ୍ସାହ। ଏଥର ବର୍ଷାରେ ଭିଜିବ ପର୍ବଣ। ଅକ୍ଟୋବର 4-10 ଯାଏ ରାଜ୍ୟରେ ହେବ ପ୍ରବଳ ବର୍ଷା। 6 ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ଅକ୍ଟୋବର 6 ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପଶ୍ଚିମ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ହାଲକର ମଧ୍ୟମ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ଭାରତୀୟ ପାଣିପାଗ ବିଭାଗ ଦୀର୍ଘମିଆଦୀ ଆକଳନ ଅନୁଯାୟୀ ସୂଚନା। ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ କୌଣସି ସତର୍କ ସୂଚନା ଦିଆଯାଇନଥିବା ବେଳେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା କରାଯାଇଛି। ବିଜୁଳି ଘଡ଼ଘଡ଼ି ମୁଖ୍ୟତଃ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ନିଅଣ୍ଟିଆ ବର୍ଷା ଚଳିତ ମୌସୁମୀ ସିଜିନ୍ରେ ରାଜ୍ୟରେ ଜୁନ୍ 1 ଏଯାବତ 1090.4 mm ବର୍ଷା ରେକର୍ଡ ହୋଇଛି। ଏବେ ବି 4% ନିଅଣ୍ଟିଆ ବର୍ଷା ରହିଛି। 1138.9 mm ବର୍ଷା ସ୍ୱାଭାବିକ ରହିବା କଥା। ବର୍ତ୍ତମାନ ସୁଦ୍ଧା 2 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ 24 ଜିଲ୍ଲାରେ ସ୍ୱାଭାବିକ ରେକର୍ଡ ହୋଇଛି ଓ 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।